ତେବେ ଆକାଶରୁ ଖସିଲା ମେଘ। କଥାଟି ଆପଣଙ୍କୁ ଅଜବ ଲାଗୁଥାଇପାରେ, କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଅଦ୍ଭୁତ ଘଟଣା ଦେଖାଇବାକୁ ଯାଉଛୁ, ଯାହା ଦେଖି ଆପଣ ବି ଭାବିବେ ଏହା କିପରି ସମ୍ଭବ ଅଟେ। କ'ଣ ଥିଲା ଏହି ଅଦ୍ଭୁତ ଜିନିଷଟି, କେଉଁଠାରେ ଘଟିଛି ଏପରି ଏକ ବିରଳ ଘଟଣା, ତେବେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏଭଳି ଏକ ଅଦ୍ଭୁତ ଘଟଣା ବିଷୟରେ ଜାଣିବା ପାଇଁ। ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ ଓଲିଉଡ ନ୍ୟୁଜ୍କୁ ସବସ୍କ୍ରାଇବ୍ କରୁନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆଗକୁ ଏମିତି ଖବର ଜାଣିବା ପାଇଁ। ତେବେ ସୃଷ୍ଟି ବିଚିତ୍ର ଅଟେ। ଅନେକ ସମୟରେ ଆପଣ ଆକାଶରୁ ଅଦ୍ଭୁତ ଜିନିଷ ଖସୁଥିବାର ଶୁଣିଥିବେ, ଯେପରି ଅନେକ ଜାଗାରେ ଆକାଶରୁ ମାଛ ବର୍ଷା ହେଉଥିବାର ମଧ୍ୟ ଆପଣ ଶୁଣିଥିବେ। ତ କେଉଁଠି ଅଚାନକ ଆକାଶରୁ ବାଦଳ ଗୋଟିଏ ଜାଗାରେ ଢାଳି ହୋଇଯାଉଥିବାର ମଧ୍ୟ ଆପଣ ଶୁଣିଥିବେ। କିନ୍ତୁ ବର୍ତ୍ତମାନ ଆପଣ ଯାହା ଦେଖିବାକୁ ଯାଉଛନ୍ତି ତାହା ମଧ୍ୟ ଏପରି ଏକ ଅଦ୍ଭୁତ ଘଟଣା ଅଟେ। ଆଉ ଏହି ଘଟଣାଟି ଘଟିଛି ସାଉଦି ଆରବିଆରେ। ତେବେ ଏହି ଦୃଶ୍ୟରେ ଦେଖାଯାଉଛି କି ଏକ ବାଦଳ ଖଣ୍ଡଟି ଆକାଶରୁ ଖସି ପଡ଼ିଛି। ଯାହାକୁ ଜଣେ ବ୍ୟକ୍ତି ହାତ ମଧ୍ୟ ଲଗାଉଥିବାର ଆପଣ ଦେଖିପାରୁଥିବେ। ଆଉ ଏହି ଦୃଶ୍ୟଟି ଆପଣଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରିଦେଉଥିବ, କିନ୍ତୁ ବିଜ୍ଞାନ ଅନୁସାରେ ଦେଖିବାକୁ ଗଲେ ମେଘର ପ୍ରପର୍ଟିଜ୍ ଏବଂ ମ୍ୟାଟର ଅନୁସାରେ ଏହା ସମ୍ଭବ ନୁହେଁ କି ଏକ ମେଘ ଏପରି ଭାବରେ ମାଟିରେ ପଡ଼ିଯିବ। ତେବେ ଆଖିରେ ଦେଖାଯାଉଥିବା ଏପରି ଏକ ଦୃଶ୍ୟକୁ ମଧ୍ୟ ଆଡ଼େଇ ହେବନି। ଆଉ ଏହି ଘଟଣାଟି ବର୍ତ୍ତମାନ ସୁଦ୍ଧା ରହସ୍ୟ ଘରେ ରହିଛି। ତେବେ ସାଉଦି ଆରବିଆରେ ଘଟିଥିବା ଏହି ଘଟଣାର ଦୃଶ୍ୟଟି ମୋବାଇଲ କ୍ୟାମେରାରେ କଏଦ ହେବା ପରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବା ଲାଗିଛି। ତେବେ ଏଭଳି ଏକ ଦୃଶ୍ୟକୁ ଦେଖି କିଛି ଲୋକ ସତ କହୁଥିବା ବେଳେ ଆଉ କିଛି ଲୋକ ବିଜ୍ଞାନ ଅନୁସାରେ ଏହାକୁ ସମ୍ଭବ ନୁହେଁ ବୋଲି କହିଛନ୍ତି।